ଭାଉଜର ଆଜିର ଦିୱାଲିକୁ ରୋମାଞ୍ଚ କରିବା ପାଇଁ ଆଜି ରହିଛି ଆମ ପାଖରେ ଏକ ଗ୍ରୁପ୍ ସେକ୍ସ ଷ୍ଟୋରି। ମନେ ରଖନ୍ତୁ, ଭାଉଜର ଏହି କାହାଣୀକି କଳ୍ପନା ଯୌନ ଜିଜ୍ଞାସାକୁ ମେଣ୍ଟେଇବା ଉଦ୍ଦେଶ୍ୟ ଭିତରକୁ ଏହାର ବାସ୍ତବ ସହ କୌଣସି ସମ୍ପର୍କ ନାହିଁ। ତେବେ ଚାଲନ୍ତୁ ଏହି ମଜାର ନେବା କାହାଣୀ। ହାଏ ମୋର ସବୁ ଭଉଣୀ ଆଉ ଆଣ୍ଟିମାନଙ୍କୁ ମୋର ନମସ୍କାର। ମୁଁ ମହେଶ, ବିଟେକ୍ ଷ୍ଟୁଡେଣ୍ଟ। ଆମ ଘର ଫୁଲଢାକାର, ଭୁବନେଶ୍ୱର, ଓଡ଼ିଶା। ମୋର ଆଜିର କାହାଣୀଟିର ନାୟିକା ମୋ ଗର୍ଲଫ୍ରେଣ୍ଡ ଲକ୍ଷ୍ମୀପ୍ରିୟା। ଭାରି ସୁନ୍ଦରୀ ଓ ଆଟ୍ରାକ୍ଟିଭ ଫିଗର ଥିବା ଝିଅ। ମୋ ସାଙ୍ଗ ନାଁ ହେଉଛି ମିକ୍ଲେଶ। ମୁଁ ନୂଆ ବିଟେକ୍ ଜଏନ୍ କଲି। କଲେଜ ଫାର୍ଷ୍ଟ ଦିନ କେହି ଭଲ ଝିଅ ଆସିନଥିଲେ। ମୁଁ ଖାଲି ଖୋଜୁଥାଏ କି କୋଉଠୁ ହେଲେ ଭଲ ଝିଅ ମିଳିଯାଆନ୍ତା କି। ତାପରେ କିଛି ସମୟ ପରେ ଗୋଟେ ଝିଅ ଆସିଲା। ତା ନାଁ ଥିଲା ଲକ୍ଷ୍ମୀପ୍ରିୟା। ଦେଖିବାକୁ ପୁରା ସେକ୍ସି। ଦୁଧ ଗୁଡ଼ାକ ତାର ବାହାରିକି ରହିଥିଲା। ତାକୁ ଦେଖି ମୋ ବାଣ୍ଡ ପୁରା ଠିଆ ହେଇଗଲା। ମୁଁ ଖାଲି ଭାବୁଥାଏ କି କେମିତି ତା ପାଖକୁ ଯାଇ ଟିକେ ଦୁଧକୁ ଚିପି ଦିଅନ୍ତି। ତାପରେ ମୋ ପାଖରେ ମୋ ସାଙ୍ଗ ମିକ୍ଲେଶ ଥିଲା। ସେତେବେଳେ ଆମେ ସବୁ ନୂଆ ଥାଉ, ତେଣୁ କେହି କାହାକୁ ଏତେ ଭଲସେ ଜାଣିନଥିଲୁ। ମିକ୍ଲେଶ ଲକ୍ଷ୍ମୀପ୍ରିୟାକୁ ଦେଖି କହିଲା କି ଘର ଟୋକିଟା କିଏ ବେ? ତାପରେ ମୁଁ ମିକ୍ଲେଶକୁ କହିଲି, ଏବେ ଇଏ ଟୋକି ତୋର ଦୁଧ କେମିତି ହେଇଛି? ତ ସେ କହିଲା, ମୋର ତ ଦୁଧକୁ ଦେଖି ହଲେଇବାକୁ ଇଚ୍ଛା ହେଉଛି। ଏମିତି ତାକୁ ଦେଖି କିଛି ଦିନ ଚାଲିଗଲା। ସେଦିନକୁ ଗଲା ଆହୁରି ସେକ୍ସି ଦେଖାଗଲା। ମୁଁ ମିକ୍ଲେଶ ଧୀରେ ଧୀରେ ତା ସହିତ ଅଧିକା ମିଶିବାରେ ଲାଗିଲୁ। ସେ ବି ଆମକୁ ଭଲ ଲାଇନ୍ ଦେଉଥାଏ। ତାପରେ ମୁଁ ଦିନେ କେମିଷ୍ଟ୍ରି ଲ୍ୟାବରେ ତାକୁ ପ୍ରପୋଜ କଲି। କିଛି ଦିନ ଡ୍ରାମା କରିବା ପରେ ସେ ରାଜି ହେଇଗଲା। ତାପରେ ଆମେ ଫୋନରେ କଥା ହେବାରେ ଲାଗିଲୁ। ଧୀରେ ଧୀରେ ନର୍ମାଲ କଥାରୁ ଆମେ ସେକ୍ସ ଆଡ଼କୁ ଗଲା। ଆମେ ମୋବାଇଲରେ ସେକ୍ସ ଚାଟ୍ କଲୁ। ସେ ମୋତେ କୁହେ କି ତାର ପିରିୟଡ଼୍ସ କେବେ ଆରମ୍ଭ ହେଲା ଆଉ କେବେ ସରିଲା। ମୁଁ ଲ୍ୟାବରେ ବେଳେବେଳେ ତା ଦିଦକୁ ଟଚ୍ କରିଦିଏ। ସେ ବି ମୋତେ ଭଲସେ ସ୍ମାଇଲ୍ ଦିଏ। ମିକ୍ଲେଶ ହଷ୍ଟେଲରେ ମୋ ରୁମ୍ମେଟ୍ ଥିଲା। ସେ ସେଦିନ ମୋ ମୋବାଇଲରେ ସବୁ ମେସେଜ୍ ଦେଖିଦେଲା। ତାପରେ ସେ ମୋତେ ଚିଡ଼େଇବାରେ ଲାଗିଲା। ତାପରେ ମୁଁ ଲକ୍ଷ୍ମୀପ୍ରିୟା ସହ ଯାହା ବି ଚାଟ୍ କରେ ସେ ମିକ୍ଲେଶକୁ ଦେଖାଏ। ଦିନେ ମିକ୍ଲେଶ ମୋତେ କହିଲା କି ଲକ୍ଷ୍ମୀପ୍ରିୟାକୁ ସେକ୍ସ କରିବା ପାଇଁ କହୁନୁ। ତ ମୁଁ କହିଲି କିନ୍ତୁ ମୁଁ ପାରିବିନି। ବଟ୍ ସିଏ ମୋତେ ବହୁତ ବାଧ୍ୟ ହେଇଗଲା। ମୋର ବି ତା ସହ ସେକ୍ସ କରିବା ପାଇଁ ବହୁତ ଇଚ୍ଛା ଥିଲା। ତ ମୁଁ ଦିନେ ଲକ୍ଷ୍ମୀପ୍ରିୟାକୁ କହିଲି, ବାହାନାରେ ପଚାରିଲି କି ତୁ କେବେ ସେକ୍ସ କରିବୁଛୁ କି ନାହିଁ? ତାପରେ ସେ କହିଲା କି କେବେ କରିନି। ସେ ମୋତେ ପଚାରିଲା ତ ମୁଁ ବି ମନା କଲି। ତାପରେ ସେ କହିଲା କି କାହିଁ ଏମିତି ପଚାରୁଛ? ମୁଁ କହିଲି ମୋର ସେକ୍ସ କରିବାକୁ ବହୁତ ଇଚ୍ଛା, ହେଲେ କେବେ ଚାନ୍ସ ପାଇନି। ସେ କହିଲା କି ସେକ୍ସ କରିବା ପାଇଁ ଏତେ ମନ କାହିଁକି ଯେ? କ'ଣ ଦରକାର ସେକ୍ସ କରିବା, କ'ଣ ଦରକାର? ତ ମୁଁ ସେଇଠୁ କହିଲି କି ସେକ୍ସ କରିବା ପାଇଁ ଏତେ ମନ କର। ତାପରେ ସେ କହିଲା କି ମୁଁ ସମ୍ଭାଳି ପାରେନା। ସେ କହିଲା କି ହଉ ପାଗଳ ହେଇଯାଇଛୁ କି? ମୁଁ କହିଲି ସତରେ ଲକ୍ଷ୍ମୀପ୍ରିୟା ତ ସେକ୍ସି ବଡି ଆଉ ସ୍ପେଶାଲି ଦୁଧକୁ ଦେଖିଲେ ଆମ କଲେଜର କୁକୁରଠୁ ଆରମ୍ଭ କରି ସୁମନ ପର୍ଯ୍ୟନ୍ତ ସମସ୍ତେ ଫିଦା। ସିଏ କହିଲା, ଧେତ୍ ତୁ ବହୁତ ଦୁଷ୍ଟ ପିଲା। ଆଉ ତୋ ପରେ ଏମିତି ଭଲ ପିଲା ସ୍ମାଇଲ୍ ଦେଖି ଟିକେ ପଟେଇଦେଲି। ମୁଁ କହିଲି ତୁ ପୁରା ମାଇକିନା ଭଳି ଦେଖାଯାଉଛୁ। ତାପରେ ମୋ ମୁଣ୍ଡ ଟିକେ ଠିଆ ହେବାରେ ଲାଗିଲା। ମୁଁ ତାକୁ ଭିତରେ ଇନଭାଇଟ୍ କଲି। ତାପରେ ସେ ସବୁ ବାସ୍ନା ଲାଗି କୋଲ୍ଡ ଡ୍ରିଙ୍କସ୍ ଏକା ଅଫର୍ କରିଲି। ସେ ମଧ୍ୟ ସେଇଟା ଚାଲିଥିଲା। ତାପରେ ତାର ମୁଡ୍କୁ ଫ୍ରେଶ୍ କରି ସେ କିଛି କହୁନଥିଲା। ମୁଁ ଟିକେ ଅଧିକା ଟାଇମ୍ ନେଲି ସଫା କରିବା ପାଇଁ। ତାପରେ ମିକ୍ଲେଶ ମ୍ୟୁଜିକ୍ ଲଗେଇଲା। ଆମେ ସବୁ ବହୁତ ଡ୍ୟାନ୍ସ କଲୁ। ମୁଁ ଲକ୍ଷ୍ମୀପ୍ରିୟା ସହିତ କପଲ୍ ଡ୍ୟାନ୍ସ କଲି। ଡ୍ୟାନ୍ସ ଭିତରେ ତା ଦୁଧକୁ ବହୁତ ଥର ଟଚ୍ କରିଥିଲି। ତାପରେ ମିକ୍ଲେଶ କହିଲା, ମହେଶ ମୋତେ ଟିକେ ଦେ, ମୁଁ ବି ଟିକେ ଡ୍ୟାନ୍ସ କରିବି। ତାପରେ ସେ ଲକ୍ଷ୍ମୀପ୍ରିୟା ସହିତ ଡ୍ୟାନ୍ସ କଲା। ମୁଁ ସେମାନଙ୍କ ଆଖିରେ ସମ୍ଭାଳି ପାରିଲିନି। ହଠାତ୍ ଯାଇକି ଲାଇଟ୍ଟା ଅଫ୍ କରିଦେଲି ଆଉ ଯାଇକି ଲକ୍ଷ୍ମୀପ୍ରିୟା ଦୁଧକୁ ଚିପିଦେଲି। ସେ କିଏ ବୋଲି ପାଟିଗଲା। ତାପରେ ମିକ୍ଲେଶ ତା ପାଟିକୁ ବନ୍ଦ କରିଦେଲା। ମୁଁ କହିଲି, ଲକ୍ଷ୍ମୀପ୍ରିୟା ପ୍ଲିଜ୍, ମୋର ତତେ ଘିଇବାକୁ ବହୁତ ଇଚ୍ଛା ହେଉଛି। ତୁ ମନା କରନି। ତୁ ମନା କଲେ ବି ଆମେ ତା ହାତରୁ ଆଜି ଯାଇପାରିବୁନି। ଏହା କହିଲା ତା ଦୁଧକୁ ଜୋରସେ ଚିପିଦେବାକୁ ଲାଗିଲି। ତାପରେ ଧୀରେ ଧୀରେ ସେ ଆମେ ସାଥ ଦେବାକୁ ଲାଗିଲେ। ତା ମୁହଁରୁ ଖାଲି ବାହାରୁଥାଏ। ମିକ୍ଲେଶ ତା ଭିତରେ ଥିବା ତା ବିୟାକୁ ଡ୍ରେସ୍ ଉପରକୁ ଦଳିବାକୁ ଲାଗିଲା। ମୁଁ ତାକୁ ଗୋଟେ ଲମ୍ବା ଲିପ୍ କିସ୍ କରି ପକେଇଲି। ତାପରେ ସେ କହିଲା, ମହେଶ ମୋତେ ଭାରି ଡର ଲାଗୁଛି। ମିକ୍ଲେଶ କହିଲା, ରହ ଲୋ ବିଧେଇ, ଟୋକିକୁ କିଛି କହନି। ଏଟା ଭୟ କହିକି ମିକ୍ଲେଶ ତା ପ୍ୟାଣ୍ଟ ଖୋଲିକି ତଳକୁ କରିଦେଲା। ତାପରେ ମୁଁ ତା ସାଲୱାର ଖୋଲିଦେଲି। ସେ ଏବେ ଖାଲି ବ୍ରା ଓ ପ୍ୟାଣ୍ଟରେ ଥାଏ। ତାପରେ ମୋତେ ପୁରା ନଙ୍ଗଳା ହେଇଗଲା। କିନ୍ତୁ ତା ବାଣ୍ଡକୁ ଆଣି ଲକ୍ଷ୍ମୀପ୍ରିୟା ମୁହଁରେ ଲଗେଇଦେଲା। ଲକ୍ଷ୍ମୀପ୍ରିୟା ତାକୁ ଦେଖି ପୁରା ସକ୍ ହେଇଗଲା। ତାପରେ ଲକ୍ଷ୍ମୀପ୍ରିୟା ବାଣ୍ଡକୁ ଚୁଜ୍ କରିବାରେ ଲାଗିଲା। ପ୍ରଥମେ ଧୀରେ ଧୀରେ ପରେ ତାପରେ ଚୁମିଲା। ମିକ୍ଲେଶ ପୁରା ମଜା ନେଉଥିଲା। ତାପରେ ମୁଁ ମଧ୍ୟ ଲକ୍ଷ୍ମୀପ୍ରିୟାକୁ ବ୍ରାକୁ ଖୋଲିଦେଲି। ତା ଦୁଧକୁ ଦେଖି ମୁଁ ସମ୍ଭାଳି ପାରିଲିନି ଆଉ ଦୁଧକୁ ଜୋରସେ ଚିପିଦେଲି। ପରେ ମୁଁ ଡ୍ରେସ୍ ଖୋଲି ପୁରା ନଙ୍ଗଳା ହେଇଗଲି ଆଉ ମୋ ବାଣ୍ଡକୁ ନେଇକି ଲକ୍ଷ୍ମୀପ୍ରିୟାର ଭିତରେ ପଶିଲି। ତାପରେ ମିକ୍ଲେଶର ପାଟିକୁ ବାଣ୍ଡକୁ ମନା କଲା। ଲକ୍ଷ୍ମୀପ୍ରିୟା ଆସିକି ମୋ ବାଣ୍ଡକୁ ଚାଟିଲା
ଓଃ କି ଆନନ୍ଦ! ମୁଁ ପୁରା ଆକାଶରେ ଉଡ଼ୁଥିଲି। ସେ ଏବେ କୋଉଠି? ତାପରେ ପଚାରିଲା। ମକ୍ଲିସ୍ ଲକ୍ଷ୍ମୀ ପେୟାର୍କୁ ଛାଡ଼ି ଚୋଦିବାକୁ ଲାଗିଲା। ଟିକେ ବଳ ବଳ ହେଲା।